ବାପଲୋ ବାପ, କହନା କହନା, କଞ୍ଚା ପାଣି ଭଳିଆ ଥଣ୍ଡା ଲାଗୁଛି। ଗାଧେଇ ପାରିଲା ବେଳକୁ ମୋ ଦେହ ହାତ କଣ ହେଇଗଲା ଲୋ, ଲାଗିଲା ଯେମିତି ମୁଁ ଗୋଟା ବରଫ ହେଇଗଲି। ଆଲୋ, ପୂଜା ସାରିଦେଲୁଣି କିଲୋ? ତାହେଲେ ବୋଉ, ଏବେ ସରିଲା। ହଉ ହଉ ହଉ, ମୁଁ ଟିକେ ମାଙ୍କୁ ଟିକେ ଜୁହାର ହେଇ ପଡେ ଲୋ। ମା ଲକ୍ଷ୍ମୀ, ମା ଲୋ, ଏ ମା, ମୋ ଘରେ ଏମିତି ସୁଖ ସମୃଦ୍ଧି ବନେଇକି ରଖିଥାଲୋ ମା ଲୋ। ମା ମା, ତୋ ତୋ ଉପରେ ମୋର ସବୁ ସାହା ଭରସା, ତୋ ଉପରେ ମୋର ସବୁ ସାହା ଭରସା ଲୋ ମା ଲୋ, ମା ଲୋ। ଓହୋ ହୋ, ମାର୍ଗଶିର ମାସରେ ମା ଲକ୍ଷ୍ମୀକି ପୂଜା କରିବା ଯେତେ ବଡ ପୁଣ୍ୟର କଥା, ବାପା ଲୋ ବାପା, ନ କହିଲେ ନ ସରେ। ସବୁ ତ ସବୁ କଥା ତ ମୋର ତମକୁ ସବୁ ଜଣା, ଆଉ ମୁଁ ଆଉ କହିବି କଣ? ଏଇଠି ମୁଣ୍ଡିଆ ମାଇଲି, ମୁଣ୍ଡିଆ ମାଇଲି ଲୋ ମାଲୋ ମା। ମା, ମୁଁ ତମ ଶରଣରେ ପଡ଼ିଲି ମାଲୋ। ମୋ ଘର ଦ୍ୱାର ସଂସାର ସବୁ ଦେଖିବ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଯେତିକି ଦେଖି ଦେଖି, ମୁଁ ଚାଲିଗଲା ପରେ ବି ତମେ ଦେଖୁଥିବ, ଦେଖୁଥିବ। ତମ ଉପରେ ମୋ ସାହା ଭରସା। ମୋ ପୁଅ ଯେତିକି ଖଟି ଖାଟିକି ସବୁ ଧନ ସମ୍ପତ୍ତି ପୁଳେ ପୁଳେ ସବୁ ରୋଜଗାର କରିକି ଆଣିକି ଘରେ ପୁରେଇବ, ତା ମାଇକିନା ଯେମିତି ଗୋଟେ ବି ଖର୍ଚ୍ଚ କରିକି ତାକୁ ବରବାଦ ନ କରୁ ଲୋ ମାଲୋ, ହେତିକି ରକ୍ଷା କରିବ, ହେତିକି ରକ୍ଷା କରିବ। ମାନେ ତାର କଣ ଅଛି? ଏପଟେ ମୋ ପୁଅ ଖଟିକି ଆଣିକି ଘରେ ପୁରେଇଲା ବେଳକୁ ସେପଟେ ମାଇକିନା ଖର୍ଚ୍ଚ କରିକି ପଦାରେ ବାହାରେ ଉଡେଇବାକୁ ଲାଗିବ। ଦେଖୁଥିବ ମା, ଦେଖୁଥିବ। ତମ ଛଡା ମୋର ଆଉ କେହି ନାହାନ୍ତି, ତମେ ହିଁ ମୋର ସାହା ଭରସା ମାଲୋ ମା। ହଉ, କାହିଁକି ତମର ଭଲ ବାର ଭଲ ଦିନରେ ବି ଠାକୁରଙ୍କ ପାଖରେ ଭଲ କଥା କହି ଆସେନି?